reporters today. ओडिशा'स फास्टेस्ट ग्रोइंग वेब न्यूज चैनल 2019 निर्वाचन पई ओडिशा रे मिशन 120 प्लस रो लक्ष्य रखितबा राष्ट्रीय अध्यक्ष अमित शाह तांको ग्रस्त समय रे देइतबा टास्क केते आगेई छि आज तहार समीक्षा बैठक राज्य बीजेपी कार्यालय रे अनुष्ठित होई जाई छि। ए बैठक रे 21 टी लोकसभा क्षेत्र रो समीक्षा करा जाईतबा सूचना मिलि छि। आहुरी मध्य किपरि तृणमूल स्तररु संगठनकु मजबूत करी भारतीय जनता पार्टी निर्वाचन लडिबो सेतिपई नीति प्रस्तुत होई छि ଏବଂ ଏଥିସହ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କର ବିଭିନ୍ନ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପାଇଁ ଦଳ ନିଷ୍ପତ୍ତି ନେଇଛି। ଏହି ବୈଠକରେ ରାଷ୍ଟ୍ରୀୟ ଯୁଗ୍ମ ସାଧାରଣ ସମ୍ପାଦକ ସୌଦାନ ସିଂଙ୍କ ସମେତ ଓଡ଼ିଶାର 2 କେନ୍ଦ୍ରମନ୍ତ୍ରୀ ଏବଂ ବିସ୍ତାରକ ଜିଲ୍ଲା ସଭାପତି ଓ ସଂସଦୀୟ କ୍ଷେତ୍ରର ପ୍ରଭାରୀମାନେ ଉପସ୍ଥିତ ଥିବା ସୂଚନା ମିଳିଛି। ଆମେ ତ ଅନେକ ପ୍ରଶ୍ନ ପ୍ରସଙ୍ଗ ଆପଣଙ୍କର ଚାର୍ଜସିଟ୍ ଆକାରରେ ବହି ବାହାର କରାହେଇଛି, ଆପଣ ତାକୁ ଦେଖିଛନ୍ତି, ଆଉ ଆମର ଉପଲବ୍ଧିର ବହି ବି ଆମେ ବାହାର କରିଛୁ। ତାକୁ ନେଇକରି କାର୍ଯ୍ୟକର୍ତ୍ତାମାନେ ବୁଥ୍ ସ୍ତରରେ ଆଉ ପଞ୍ଚାୟତ ସ୍ତରରେ କାମ କରୁଛନ୍ତି। ବରାବର ଆସୁଛି, ରିପୋର୍ଟ ଆସୁଛି, ଆର୍ ମୋର ପୁରା ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ଏଥର ଭଲ ରେଜଲ୍ଟ କରିବ। ଆମେ ସାରା ପ୍ରତିକୂଳ ପରିସ୍ଥିତିରେ ବି ଆମର ପ୍ରଗତି ସନ୍ତୋଷଜନକ। ସରକାର ମିଛ ପ୍ରଚାର କରୁଛନ୍ତି, ତା ବିରୁଦ୍ଧରେ ଆମେ ସତ୍ୟର ପର୍ଦ୍ଦାଫାସ୍ କରୁଛୁ। ସେ ଦିଗରେ ଆମର ପ୍ରଗତି ଉତ୍ସାହଜନକ। ବୁଥ୍ ସ୍ତରରେ ପ୍ରତିଦିନ ଆମର ବୈଠକ ଚାଲିଛି, ଆମେ ବୁଥ୍ ସମିତି ନିର୍ମାଣ ହେଉଛି, ବୁଥ୍ର ସମିତିର ସମସ୍ତଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ଆମେ ତାଙ୍କୁ ସମସ୍ତ ବିଷୟ ଆମର ସାହିତ୍ୟ ମାଧ୍ୟମରେ ଚର୍ଚ୍ଚା ମାଧ୍ୟମରେ ଜଣାଉଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।